ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ମୁଇଁ ଜଣାଉଛେ। ପହଲା ନମସ୍କାର ଜୁହାର ମୋର ଖୋଲା ହୃଦର କୁରୁତ୍ କୁରୁତ୍। ଆପଣମାନେ ଜାଣିଥିବେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍ ଖାଲି ଗୋଟେ ଚ୍ୟାନେଲ୍ ନୁହେଁ, ଏଇଟା ଗୋଟେ ଉଲଗୁଲାନ ହେ। ଆର୍ ଇ ଉଲଗୁଲାନରେ ସବୁ ପ୍ରକାର ନ୍ୟୁଜ୍ ଜାଗା ପାଇସି। ଆମେ ବରଗଡ଼ ଜିଲ୍ଲା କୁମ୍ଭାରୀ କେ ଯାଇଥିଲୁ, ସେନୁ ସିବି ପବ୍ଲିକ ସ୍କୁଲରେ ପତାକା ଉଡ଼ାଉଥିଲେ, ସେଟା ଆପଣମାନେ ଆସୁନ୍ ଆମେ ଦେଖମା। ସେନ୍କେ ଯେ ମୁଖ୍ୟ କୁନୁ ହେଇ ଆସିଥିଲେ ସେ ହେଉଛନ୍ ଅବସର ପ୍ରାପ୍ତ ସୈନିକ ସନ୍ୟାସୀ ନାୟକ, ତାଙ୍କ ଟୁଣୁ ଆମେ ଶୁନମା। କାହିଁ ଲାଗି ଶୁନମା, ଯେହେତୁ ସେ ଦେଶର ସୁରକ୍ଷା ଲାଗି ସେ ସବୁବେଳେ ବନ୍ଧୁକ ଧରିକରି ଜଗିଥିଲେ, ସେଥିର୍ଲାଗି ଆମେ ତାଙ୍କ ଠାନୁ ଶୁଣିଲେ ଆମକୁ ସମକୁ ଭଲ ବି ଲାଗ୍ବା। ଆସୁନ୍ ଆମେ ତାଙ୍କ ଠାନୁ ଶୁନମା। ପାଳନ କରିବାର ଜୟ ହିନ୍ଦ।
अनु बोले कि अनु भाई का Gracias.